ଓମ୍ ସାଇରାମ। ବାବାଙ୍କର ଆଜିର ସନ୍ଦେଶ। ବାବା କହୁଛନ୍ତି, ଯେହେତୁ ତୁମେ ଏହି ବସ୍ତୁବାଦୀ ଦୁନିଆରେ ବାସ କରୁଅଛ, ତୁମ ଜୀବନରେ କଷ୍ଟ ଓ ଅସୁବିଧା ଆସିବ। ଯେହେତୁ ତୁମେ ଗୋଟିଏ ଜୀବ ହୋଇ ଜନ୍ମ ହୋଇଛ, ତୁମେ ରୋଗଗ୍ରସ୍ତ ହେବ। ଯେହେତୁ ତୁମେ ପରିବାର, ସାଥୀ ଓ ସମ୍ପର୍କୀୟମାନଙ୍କ ସହିତ ବସବାସ କରୁଅଛ, ତୁମକୁ ଦୁଃଖ ଓ ଶୋକର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଯେହେତୁ ତୁମେ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଛ, ତୁମର ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ସେଥିପାଇଁ ଦୁଃଖ କାହିଁକି କରୁଛ? ଏହା ଜୀବନର ଏକ ପ୍ରାକୃତିକ ପ୍ରକ୍ରିୟା। ଏହା ହିଁ ସତ୍ୟ। ତୁମକୁ ଏହା ଗ୍ରହଣ କରିବାକୁ ହିଁ ପଡ଼ିବ। ବାବା କହୁଛନ୍ତି, ଭଗବାନ କିମ୍ବା ଭଗବାନଙ୍କର କୌଣସି ଅବତାର ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ ଏବଂ ସର୍ବଶକ୍ତିମାନ। ସେ ହେଉଛନ୍ତି ନିଷ୍କପଟ ଓ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ। କିନ୍ତୁ ବେଳେବେଳେ ଭକ୍ତର ଭକ୍ତିରେ ଅନ୍ଧ ହୋଇ ସେ ଭୁଲ କରିଦିଅନ୍ତି। ଯେହେତୁ ସେ ସରଳ ଓ ଦିବ୍ୟାତ୍ମା ଅଟନ୍ତି, ସେ ଏପରି ଭକ୍ତଟିକୁ ବରଦାନ ପ୍ରଦାନ କରିଦିଅନ୍ତି ଯାହା ପାଇଁ ତାର ଯୋଗ୍ୟତା ନଥାଏ। ଯେତେବେଳେ ଏହି ବରଦାନର ଦୁରୁପଯୋଗ ହୋଇଥାଏ, ସେତେବେଳେ ଭଗବାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼େ ଏବଂ ସେହି ବରଦାନର ଶକ୍ତି ଆପେ ଆପେ କମିବାରେ ଲାଗେ ଓ ଶେଷରେ ତାହା ଅପସରିଯାଏ। ତେଣୁ ତୁମେ ଯଦି ଭଗବାନଙ୍କ ଠାରୁ କୌଣସି ବରଦାନ ପ୍ରାପ୍ତ କରିଛ, ତେବେ ତାହାର ଦୁରୁପଯୋଗ କର ନାହିଁ। ଓମ୍ ସାଇରାମ। ବାବାଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ରୁହନ୍ତୁ।